ପୁଣି ରାଜନଗରରେ ଆତଙ୍କ ମଚାଉଛି ବଉଳା କୁମ୍ଭୀର। ଧୀରେ ଧୀରେ ସତ ହେବାର ଲାଗୁଛି ମାଳିକା ବଚନ। କିଏ କହୁଛି ମାଳିକା ବଚନ ସତ ହୋଇଛି ତ ଆଉ କିଏ କହୁଛି ଏଥର କାଳେ ଧ୍ୱଂସ ହୋଇଯିବ କଳିଯୁଗ। ମଣିଷଖିଆ କୁମ୍ଭୀର ଏବେ ପାଣିରେ ନାହିଁ, ରାସ୍ତାରେ ଗୋଡ଼େ ଗୋଡ଼େ ଖୋଜି ଖୋଜି ଖାଉଛି ମଣିଷ ମାଂସ। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ରାଜନଗରରେ ମଣିଷକୁ ମାରି ଖାଉଥିବା ବଉଳା କୁମ୍ଭୀରର କଥା। କୁମ୍ଭୀର ଆତଙ୍କ ଏବେ ସମସ୍ତଙ୍କ ମନରେ ଛନକା ପଶିଯାଇଛି। ମଣିଷଖିଆ କୁମ୍ଭୀରକୁ ନେଇ ଏବେ ସମସ୍ତଙ୍କ ମନରେ ଭୟ ଖେଳିଯାଇଛି। କୁମ୍ଭୀର କେତେବେଳେ ବାପ ପାଖରୁ ପୁଅକୁ ଟେକି ନେଇ ଖାଇଦେଉଛି ତ ଆଉ କେତେବେଳେ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରି ସଂସାରକୁ କରିଦେଉଛି ଅନାଥ। ଏବେ କିନ୍ତୁ କୁମ୍ଭୀର ଜଣକୁ ଟାଣି ନେବା ପରେ ସେମାନେ କିଭଳି ଚଳପ୍ରଚଳ କରିବେ ବୋଲି ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସ୍ଥାନୀୟ ଲୋକେ। ଆଉ ଏହାକୁ ନେଇ କିଏ କହୁଛି ମାଳିକା ବଚନ ସତ ହୋଇଛି ତ ଆଉ କିଏ କହୁଛି ଏଥର କାଳେ ଧ୍ୱଂସ ହୋଇଯିବ କଳିଯୁଗ। ଧୀରେ ଧୀରେ ସତ ହେବାର ଲାଗୁଛି କି ମାଳିକା ବଚନ? ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଏ ମଣିଷଖିଆ କୁମ୍ଭୀର ଏବେ ପାଣିରେ ନାହିଁ, ରାସ୍ତାରେ ବି ଗୋଡ଼େଇ ଗୋଡ଼େଇ ଖୋଜି ଖୋଜି ଖାଇଲାଣି ମଣିଷ ମାଂସ। କିଏ ହୋଇବ ସାହା, କେବେ ମିଳିବ କୁମ୍ଭୀର ଦାୟୀରୁ ମୁକ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।